ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲସେ ଥିବେ ଆଉ ମହାଦେବ ସମସ୍ତଙ୍କୁ ଭଲସେ ରଖିଥିବେ। ତ ମୁଁ ଆଜି ଆସିଛି ଗୋଟେ ବଢ଼ିଆ ଜାଗାକୁ, ମାନେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ, ମାନେ ଆମ ପଣା ସଂକ୍ରାନ୍ତି ହେଇଥିଲା ନା, ସେଇ ଜାଗାକୁ ଯାଇଛି ମହା ବନ୍ଧୁ ମିଳନର ସେଇ ମାନେ ସେଇ ସନ୍ଧ୍ୟାକୁ ଟିକେ ଅନୁଭବ କରିବା ପାଇଁ ଆଜି ଆସିଛନ୍ତି ଲପାଭଦ୍ରା ଦାସ। ତ ତାଙ୍କର କିଛି ବଢ଼ିଆ ବଢ଼ିଆ ଗୀତ ଗୁଡ଼ାକ ଶୁଣିବା, ତ ଆପଣମାନଙ୍କୁ ବି ଦେଖେଇବି, ମୁଁ କିଛି ଅଧିକା ଭଏସ୍ ଦେବିନି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଏଇ ପ୍ରୋଗ୍ରାମ୍ଟା ହେଲା। ଭିଡ଼ିଓଟି ଆଉ ଗୀତ ଗୁଡ଼ାକ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଭିଡ଼ିଓ ଶେଷରେ, ଆଉ କମେଣ୍ଟରେ ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଯିବା ଭିତରକୁ। ପ୍ରତୀକ୍ଷାରେ ରହିଛନ୍ତି, ତ ଆପଣମାନଙ୍କୁ ଅନୁରୋଧ କରୁଛୁ ବହୁତ ସବୁ ଆସି ଯାଆନ୍ତୁ, ଯୋଗଦାନ କରନ୍ତୁ ଆମର ସୁନ୍ଦର ମଞ୍ଚ ଅଶୋକ କଲ୍ୟାଣ ମଣ୍ଡପ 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 ଶ୍ରୀ ମହାବିଷ୍ଣୁ ସଂକ୍ରାନ୍ତି କମିଟି ରାୟଗଡ଼ ର ସମସ୍ତ ବରେଣ୍ୟ କାର୍ଯ୍ୟକର୍ତ୍ତା ଗତ ଏକ ମାସ ଧରି ଅକ୍ଲାନ୍ତ ପରିଶ୍ରମ କରି ଆପଣମାନଙ୍କ ପାଇଁ ସୁନ୍ଦର ବନ୍ଧୁ ମିଳନର ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛୁ କରୁଛୁ ଆଜିର ସନ୍ଧ୍ୟା ବହୁତ ଆକର୍ଷଣୀୟ ସନ୍ଧ୍ୟା ହେବାକୁ ଯାଉଛି, ଗୋଟିଏ ସନ୍ଧ୍ୟା ଏମିତି ସନ୍ଧ୍ୟା ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମକୁ ମନେ ରଖିବେ। ତ ଯେଉଁମାନେ ଓଡ଼ିଶାର ଆମର ବଲିଉଡ ଇଣ୍ଡଷ୍ଟ୍ରି ପ୍ଲେବ୍ୟାକ୍ ସିଙ୍ଗର୍କୁ ଲାଇଭ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ତରଙ୍ଗରେ ଦେଖୁଛନ୍ତି, ଯେଉଁମାନଙ୍କୁ ସାର୍ଥ ଚ୍ୟାନେଲ ଦେଖୁଛନ୍ତି, ଯେଉଁମାନଙ୍କୁ ଶୁଣୁଛନ୍ତି, ସେଇମାନେ ମଞ୍ଚ ଉପରକୁ ଆସିବେ, ଆପଣ ବି ଆପଣଙ୍କର ପରିବେଷଣ କରିବେ, ବହୁତ ମଜା ଲାଗିବ ନା। ତ ଆମର ଏଇ ପରିଶ୍ରମକୁ ନିହାତି ସାର୍ଥକ କରନ୍ତୁ, ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ। ଆପଣଙ୍କ ପ୍ରତୀକ୍ଷାରେ ଚୁଲବୁଲି ପ୍ଲେବ୍ୟାକ୍ ସିଙ୍ଗର ଲୋପା ମୁଦ୍ରା ସାଧୁ କରି ଆପଣମାନଙ୍କ ହୃଦୟକୁ ରଞ୍ଜିତ କରିବ ସହ ଓଡ଼ିଆ ଆଉ ହିନ୍ଦୀର ସୁନ୍ଦର ସୁନ୍ଦର ଗୀତ, ତାଙ୍କର ନିଜସ୍ୱ ଗୀତ ବି ସେ ନେଇକି ଆସିଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବଲପୁରୀ ଧମାକା ହବ କରାଯିବ ଆପଣମାନଙ୍କୁ ଅନୁରୋଧ। ଆଉ କିଛି ସମୟର ପ୍ରତୀକ୍ଷା ନିହାତି ଏଇ ଏଇ ଭବ୍ୟ କାର୍ଯ୍ୟକ୍ରମର ସାକ୍ଷର ହୁଅନ୍ତୁ ଏବଂ ତାପରେ ପରେ ଆମେ ଆରମ୍ଭ କରିବା ସାଂସ୍କୃତିକ ସନ୍ଧ୍ୟା ସନ୍ଧ୍ୟା। ସେମାନଙ୍କ ଆନ୍ତରିକତା ଏବଂ ସେମାନଙ୍କର ତ୍ୟାଗ ମନୋଭାବ ପାଇଁ ଆଜି ଆପଣ ସମସ୍ତେ ମଞ୍ଚ ସମ୍ମୁଖରେ ଜୋରଦାର କରାଳି ଆସ।
ଲୋପାମୁଦ୍ରାଙ୍କ ପାଇଁ ସେ ମଞ୍ଚ ଉପରକୁ ବର୍ତ୍ତମାନ ପ୍ରତ୍ୟାର୍ପଣ କରିବେ ଏବଂ ଆପଣମାନଙ୍କୁ କିଛି ମିଠା ମିଠା ନିଜର ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଚାହିଁବି ଏତେ ବଡ ସ୍ଟେଜ୍, ଏତେ ଭଲ ସ୍ଟେଜ୍, ତାଙ୍କ ଭଏସ୍ରୁ ଗୋଟେ ଭଜନ ଯଦି ଷ୍ଟାର୍ଟ ହବ ବହୁତ ଭଲ ଲାଗିବ। ପଣା ସଂକ୍ରାନ୍ତି ପାଇଁ ପ୍ରୋଗ୍ରାମ ଯଦି ଗୋଟେ ଗୀତ ଷ୍ଟାର୍ଟିଂରୁ ଭଜନ ଷ୍ଟାର୍ଟ ହବ ମୋତେ ବହୁତ ଖୁସି ଲାଗିବ। ସୋ ଫାଷ୍ଟ ପ୍ରଶାନ୍ତ ଭାଇ ଗୋଟେ ଗାଇଦିଅନ୍ତୁ। ମୁଁ ମୋର ବହୁତ ବହୁତ ଧନ୍ୟବାଦ ଆଉ ସତରେ କୃତଜ୍ଞତା ଜଣାଉଛି ଆପଣ। Please join us, Lopamudra ji on stage and Mr. Avinash. ପ୍ରେମାନନ୍ଦ ସାର୍ କରିଥିଲେ ଆଣ୍ଡ ମୋ ସହିତ ହ୍ୟୁମାନ ଭାଇ ଗାଇଥିଲେ। ଗୋଟେ ବହୁତ ହି ରୋମାଣ୍ଟିକ ଗୀତ, ଶୀଘ୍ର ଷ୍ଟାର୍ଟ କରିବାକୁ ଚାହୁଁଛି।
ସଙ୍ଗୀତ ଗୁଡିକ ବହୁତ ଭଲ ପାଇବ ଆକ୍ଚୁଆଲି ପାଇଛି ତାକୁ ଲେଖୁଥିଲେ ଆମ ଓଡ଼ିଶାର ପୂର୍ବତନ ରିଟାୟର୍ଡ ଇନକମ୍ ଟ୍ୟାକ୍ସ କମିଶନର ଶରତ ଚନ୍ଦ୍ର ଦାସ ସାର୍ ଆକ୍ଚୁଆଲି ଏଇଟା ଗୋଟେ କବିତା ତାକୁ ପ୍ରେମାନନ୍ଦ ସାର୍ ଗୋଟେ କମ୍ପୋଜିସନ୍ କରି ବହୁତ ସୁନ୍ଦର ଗୀତ ବନେଇଥିଲେ ବହୁତ ଭଲ ପାଇବା ସେ ଗୀତ ସବୁ ପାଇଛି ସୋ ଚାହିଁବି ସେ ଗୀତ ପଦେ ଆପଣଙ୍କୁ ଶୁଣିବା ପାଇଁ